ଏଇ ଭିଡ଼ିଓଟିକୁ ନା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଣେ ସାଧାରଣ ଅଟୋବାଲା ହେଇକି ନା, ଅଟୋବାଲାଙ୍କର ଗୋଟେ ଗୋଡ଼ ନାହିଁ, ତଥାପି ଗାଡ଼ିରେ ପାଣି ଟାଙ୍କି ଅଛି, ତାଙ୍କ ଅଟୋରେ ପାଣି ଟାଙ୍କି ଅଛି, ଗ୍ଲାସ୍ ଅଛି। ଲୋକମାନଙ୍କୁ ପଚାରିକି ଦେଉଛନ୍ତି ପାଣି ପିଇବେ କି ନାହିଁ ବୋଲି। ଦେଖନ୍ତୁ, ନିଜେ ଓହ୍ଲେଇକି ଆସି ପାଣି ଦେଉଛନ୍ତି ପିଇବା ପାଇଁକା। କାହିଁକି? କାହିଁକିନା ତାଙ୍କ ପାଖରେ ସେତିକି ମଣିଷ ପଣିଆ ଅଛି ବୋଲି। କିନ୍ତୁ ଆଜିକାଲି ଲୋକମାନେ ନା, ନିଜର ସ୍ୱାର୍ଥ କେଉଁଠି ନଥିବ ନା, ସେ କେବେ କାହାକୁ ସାହାଯ୍ୟ କରିବେନି। ସେଇଭଳି ଲୋକମାନଙ୍କୁ କହୁଛି, ଯେଉଁମାନେ ନିଜ ସ୍ୱାର୍ଥ ପାଇଁ କାହା ସହିତ ସମ୍ପର୍କ କରୁଛନ୍ତି କି ଅଲଗା କିଛି କରୁଛନ୍ତି ନା, ଏମାନଙ୍କଠୁ ଶିଖନ୍ତୁ। ଯେତେବେଳେ ଅଟୋବାଲା ହେଇକି ନିଜେ ଚାଲି ପାରୁନାହାନ୍ତି, ଲୋକଙ୍କୁ ପଚାରୁଛନ୍ତି ଖାଇଛ କି ନାହିଁ ବୋଲି, ପୁଣି ଅଟୋରୁ ଖାଇବା ବି ଦେଉଛନ୍ତି ଆଣିକି। ଦେଖନ୍ତୁ, କିନ୍ତୁ ଆଜିକାଲି ଦୁନିଆରେ ନା ଏମିତି ଲୋକ ବହୁତ କମ୍ ଦେଖିବାକୁ ମିଳନ୍ତି। ଯଦି ଲାଇଫ୍ରେ କେବେ ସୁଯୋଗ ମିଳେ ନା, ତ ଏଇଭଳି କାମ ନିଶ୍ଚିନ୍ତ କରିବେ। ସବୁଦିନ ନହେଲେ ବି ଗୋଟେ ଦିନ କାହାକୁ ଖାଇବାକୁ ଦେଇ ଦେଖନ୍ତୁ, ଗୋଟେ ଦିନ କାହାକୁ ପାଣି ପିଆଇ ଦେଖନ୍ତୁ, ଦେଖିବେ କେତେ ଖୁସି ଲାଗିବ। ଦେଖନ୍ତୁ, ଅଟୋବାଲା ଖାଇବାକୁ ବି ଦେଉଛନ୍ତି ଲୋକଙ୍କୁ ଆଣିକି, ମାନେ କେତେ ବଡ଼ ମହାନ କାମ କରୁଛନ୍ତି ଇଏ। କେଉଁଠିକାର ଭିଡ଼ିଓ ଜାଣିନି ନା, ଦିଲ୍ଲୀ ସାଲ୍ୟୁଟ୍। ସତରେ ଭାଇ ଜଣକ ନା ବହୁତ ମହାନ, ବହୁତ ଭଲ କାମ କରୁଛନ୍ତି। କିଛି